ଖାଉଛି ବୁଢ଼ା ବଳଙ୍ଗ, ବିପଦ ମୁହଁରେ କାଳିଆମି ଗାଁ, ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଗାଁ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବାଙ୍ଗିରିପୋଷି ଗ୍ରାମ ପଞ୍ଚାୟତର କାଳିଆମି ଗାଁ ବୁଢ଼ାବଳଙ୍ଗ ନଦୀକୂଳରେ ଗାଁଟି ଅବସ୍ଥିତ। ତେବେ ବୁଢ଼ାବଳଙ୍ଗ ଗତିପଥ ବଦଳାଇବା ସହ ନଦୀପଟା ଖାଇବାରେ ଲାଗିଛି, ଫଳରେ ଗାଁଟି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଏ ଗାଁରେ 200ରୁ ଅଧିକ ପରିବାର, ପାଖାପାଖି 500 ଲୋକ ବସବାସ କରନ୍ତି। ଗାଁର ଅଧିକାଂଶ ଲୋକ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ତେବେ ବୁଢ଼ାବଳଙ୍ଗ ବାରମ୍ବାର ଗତିପଥ ବଦଳାଉଥିବାରୁ ଏବେ ନଦୀ ଆଁରେ ଲୀନ ହେବାକୁ ବସିଲାଣି ଗାଁ। 2013 ମସିହାରେ ଫାଇଲିନ୍ ବାତ୍ୟା ପରେ ବଦଳି ଯାଇଛି ଗାଁର ଚିତ୍ର। ଗାଁ ଭିତରକୁ ପଶି ଆସିଥିଲା ନଦୀ ଜଳ। କିଛି ବର୍ଷ ପୂର୍ବରୁ ସେଠାରେ ପଥର ପ୍ୟାକିଂ କରାଯାଇଥିବା ବେଳେ ତାହା ବି ଗୋଟିଏ ବର୍ଷରେ ଧୋଇଗଲା, ଫଳରେ ଏବେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କାଳିଆମି ଗ୍ରାମରେ ଯଦି ନଦୀ କତାର କୌଣସି ପଦକ୍ଷେପ ନ ଦିଆଯାଏ ତାହେଲେ ଏଠି ବସ୍ତି ଉଚ୍ଛେଦ ହେବାର ସମ୍ଭାବନା ମଧ୍ୟ ରହିଛି। ଅବଗତ ତ ଆମେ ବିଡ଼ିଓଙ୍କୁ ବି କରିଥିଲୁ, ପୂର୍ବରୁ କଲେକ୍ଟର ମହୋଦୟଙ୍କୁ କରାଯାଇଥିଲା ଜିଲ୍ଲାସ୍ତରୀୟ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଇନାହାନ୍ତି କି ଆମ ବିପଦରୁ ଆମକୁ ବଞ୍ଚିତ କରିପାରିନାହାନ୍ତି। 20-30 ବର୍ଷ ପରେ ଆମେ ଦେଖୁ ପଡ଼ିଆ ଗୋଟେ ଥିଲା, ଫୁଟବଲ୍ ବି ଖେଳା ହେଉଥିଲା ନଦୀ ଭିତରେ ଥିଲା। ବର୍ତ୍ତମାନ କିଛି ନାହିଁ, ସେ ପଡ଼ିଆ ବି ନାହିଁ, ସେ ନଦୀ ବର୍ତ୍ତମାନ ଆମ ଘରକୁ ପହଞ୍ଚିଗଲାଣି, ଖାଇ ଗଲାଣି। ମାନେ ପ୍ରତ୍ୟେକ ବର୍ଷକୁ ମାନେ ଗୋଟେ ପାଚ ଦେଇକରି ସେଟା ବି ଚାଲିଯାଉଛି। ଗାଁକୁ ମାଡ଼ି ଆସୁଛି ବିପଦ, ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଗାଁର 40 ଜଣଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ସ୍ଥାନାନ୍ତର କରିଦେଇ କାମ ସାରିଦେଇଛି ପ୍ରଶାସନ। ଅନ୍ୟମାନେ ପିଲାଛୁଆ ଧରି ଏବେ ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛନ୍ତି। ପ୍ରଶାସନିକ ଉଦାସୀନତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସରକାରକୁ ବି ଥରେ ଜଣାଇଥିଲୁ, କୃଷମନ୍ତ୍ରୀ ଯେତେବେଳେ ଆସିଥିଲେ ଚିଠି ମଧ୍ୟ ଦେଇଥିଲୁ, ତ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ନଦୀ କତା ଖାଇବାରୁ ହଜାର ହଜାର ଲୋକ ଭାସି ବି ଯାଉଛନ୍ତି, ଉଇଥ୍ ବହୁତ କଷ୍ଟରେ ଆମେ ଚଢ଼ୁଛୁ। ନଦୀ କତା ବାନ୍ଧିଦେଲେ ବୁଢ଼ାବଳଙ୍ଗ, ତେଣୁ ଆମେ ଟିକେ ଉପକୃତ ପାଇବୁ। 2-3 ବର୍ଷ ପରେ ଆମ ଗାଁ ଆଉ ରହିବନି। ପ୍ରତ୍ୟେକ ବର୍ଷ ବନ୍ୟା ହେଲେ ଆମେ ଏ ଗାଁରୁ ଛାଡ଼ିକି ବଜାରରେ ମଧ୍ୟ ରହୁଛି, ତା ସହିତ ଚୁଆ ପାଣି ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଥରରୁ ନେଉଛନ୍ତି। ନଦୀ ଥିଲା ଆପଣଙ୍କର 10-12 ଏକର ଖଣ୍ଡେ ଜାଗା ଥିଲା, ସେଗା ସବୁ ଖାଇ ସବୁ ସାରିଦେଲା। ମାଡ଼ି ଆସୁଛି ନଦୀ, ବଢ଼ାଉଛି ଭୟ, କେବେ ହେବ ପଥର ପ୍ୟାକିଂ, କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, ଲୋକଙ୍କ ସୁରକ୍ଷା ପାଇଁ କାହିଁକି ନିଆଯାଉନି ପଦକ୍ଷେପ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।